ମାତ୍ର 75 ଟଙ୍କା ଆଉ 75 ମିନିଟ୍ ଅପେକ୍ଷା। ତାପରେ ଜଣାପଡ଼ିଯିବ ଆପଣଙ୍କ ଦେହରେ କେତେ ସୃଷ୍ଟି ହୋଇଛି ଆଣ୍ଟିବଡି। ଡିଆର୍ଡିଓ ଆପଣଙ୍କ ପାଇଁ ଆଣୁଛି ବିଶ୍ୱର ସବୁଠୁ ଶସ୍ତା ଆଣ୍ଟିବଡି ଟେଷ୍ଟ କିଟ୍। ଖୁବ୍ ଶୀଘ୍ର ଭାରତୀୟ ବଜାରରେ ମିଳିବ ଆଣ୍ଟିବଡି ଟେଷ୍ଟ କିଟ୍ ଡିପ୍କୋଭାନ। ଏବେ ଆଗ ଅପେକ୍ଷା ଆହୁରି ଜୋର ଧରିଛି ଭାରତର କୋଭିଡ୍ ମୁକାବିଲା ଅଭିଯାନ। ସଂକ୍ରମଣ ହ୍ରାସ ଓ ମୃତ୍ୟୁହାର କମ୍ କରିବା ସହିତ ବ୍ୟାପକ ଟିକାକରଣ ପାଇଁ ସରକାର ଏହି ଅଭିଯାନକୁ ତ୍ୱରାନ୍ୱିତ କରିଥିବା ବେଳେ ଦେଶର ଗବେଷଣା ସଂସ୍ଥାଗୁଡ଼ିକ ମଧ୍ୟ ଏହି ଅଭିଯାନକୁ ଆହୁରି ସହଜ କରିପାରିଛନ୍ତି। କୋଭିଡ୍ ରୋଗୀଙ୍କ ଚିକିତ୍ସା ପାଇଁ 2DG ଔଷଧ ଲଞ୍ଚ କରିବା ପରେ ଦେଶର ପ୍ରତିରକ୍ଷା ଅନୁସନ୍ଧାନ ଏବଂ ଉନ୍ନୟନ ସଂସ୍ଥା ବା DRDO ଏବେ ବିକଶିତ କରିଛି ଏକ ନୂତନ ଆଣ୍ଟିବଡି ଚିହ୍ନଟ ଆଧାରିତ କିଟ୍। ଏହି କିଟ୍ ମାତ୍ର 75 ମିନିଟ୍ରେ ଦେଇପାରେ ଫଳାଫଳ। DRDOର ବିବୃତ୍ତି ଅନୁଯାୟୀ ଏହାର ମୂଲ୍ୟ ରହିଛି ମାତ୍ର 75 ଟଙ୍କା। ଏହା ବିଶ୍ୱର ସବୁଠୁ ଶସ୍ତା ଆଣ୍ଟିବଡି ଟେଷ୍ଟ କିଟ୍। DRDOର ଡିଫେନ୍ସ ଇନଷ୍ଟିଚ୍ୟୁଟ୍ ଅଫ୍ ଫିଜିଓଲୋଜି ଆଣ୍ଡ ଆଲାଇଡ୍ ସାଇନ୍ସ ବା ଡିପାସ୍ ଲାବୋରେଟୋରୀରେ ବିକଶିତ ଏହି କିଟ୍ର ନାଁ ରହିଛି ଡିପ୍କୋଭାନ, ଯାହା 97% ହାଇ ସେନ୍ସିଟିଭ୍ ଏବଂ 99% ସ୍ପେସିଫିସିଟର। କୋଭିଡ୍ ଭୂତାଣୁର ନ୍ୟୁକ୍ଲିଓ କାପାସିଡ୍ ଏବଂ ସ୍ପାଇକ୍ ପ୍ରୋଟିନ୍ ଚିହ୍ନଟ କରିପାରିବ। ଏହା ରକ୍ତର ସେରମ୍ କିମ୍ବା ପ୍ଲାଜମାରେ ଇମ୍ୟୁନୋଗ୍ଲୋବିନ୍ ଜି ଆଣ୍ଟିବଡିଗୁଡ଼ିକର ଚିହ୍ନଟ ପାଇଁ ଉଦ୍ଦିଷ୍ଟ। ଏହି ପ୍ରକ୍ରିୟା ପାଇଁ ମାତ୍ର 75 ମିନିଟ୍ ଆବଶ୍ୟକ କରେ DRDOର କିଟ୍ ଡିପ୍କୋଭାନ। ଗୋଟିଏ ଡିପ୍କୋଭାନ କିଟ୍ 18 ମାସ ପର୍ଯ୍ୟନ୍ତ ବ୍ୟବହାରଯୋଗ୍ୟ ହୋଇପାରିବ ବୋଲି ପ୍ରତିରକ୍ଷା ମନ୍ତ୍ରଣାଳୟର ସୂତ୍ରରୁ ପ୍ରକାଶ କରାଯାଇଛି। ଆସନ୍ତା ଜୁନ୍ ପ୍ରଥମ ସପ୍ତାହରେ ଏହାକୁ DRDOର ଇଣ୍ଡଷ୍ଟ୍ରି ପାର୍ଟନର ଦିଲ୍ଲୀସ୍ଥିତ ଭାନଗା ଡାଇଗ୍ନୋଷ୍ଟିକ୍ ବ୍ୟବସାୟିକ ଭାବରେ ଲଞ୍ଚ କରିବାର ଯୋଜନା ରହିଛି। କମ୍ପାନୀ ମାସକୁ 500 କିଟ୍ ଉତ୍ପାଦନ କରିବ, ଯାହାଦ୍ୱାରା 50,000 ଲୋକ ନିଜର ଆଣ୍ଟିବଡି ପରୀକ୍ଷା କରିପାରିବେ। କିଟ୍ଟି ବୈଜ୍ଞାନିକଙ୍କ ଦ୍ୱାରା ସ୍ୱଦେଶୀ ଜ୍ଞାନକୌଶଳରେ ବିକଶିତ ହୋଇଛି। ଦିଲ୍ଲୀର ବିଭିନ୍ନ କୋଭିଡ୍ ଡାକ୍ତରଖାନାଗୁଡ଼ିକରେ 1,000 ଅଧିକ ରୋଗୀଙ୍କ ନମୁନା ଉପରେ ବ୍ୟାପକ ପରୀକ୍ଷା କରାଯାଇଥିଲା। ଏହାକୁ ଗତ ଏପ୍ରିଲ ମାସରେ ଅନୁମୋଦନ ଦେଇଥିଲା ICMR ବା ଡ୍ରଗ୍ କଣ୍ଟ୍ରୋଲର ଜେନେରାଲ ଅଫ୍ ଇଣ୍ଡିଆ, ସେଣ୍ଟ୍ରାଲ ଡ୍ରଗ୍ ଷ୍ଟାଣ୍ଡାର୍ଡ କଣ୍ଟ୍ରୋଲ ଅର୍ଗାନାଇଜେସନ୍ ଏବଂ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରଣାଳୟ ଏବେ କିଟ୍ ବିକ୍ରୟ ତଥା ବିତରଣ ପାଇଁ ଅନୁମୋଦନ ପ୍ରଦାନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।